ସୁପ୍ରଭାତ। ଆଜିର ଦିନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ମିଳୁ। ଏହା ହିଁ ମୋର ତାଙ୍କ ପାଖରେ ପ୍ରାର୍ଥନା। ଆଜି ମୁଁ ଗୋଟେ ଘଟଣା କହିବି। ଦୁଇ ପ୍ରାଣୀ ଗୋଟେ ଘରେ ରହୁଥିଲେ ନୁହେଁ ତ ରହୁଛନ୍ତି। ସ୍ୱାମୀ ନିପଟ ମଦୁଆ, ସ୍ତ୍ରୀ ସବୁବେଳେ ପୂଜାପାସା କରି କେମିତି ସ୍ୱାମୀ ସୁସ୍ଥରେ ରହିବ, ଭଲରେ ରହିବ, ସେ କଥା ଚିନ୍ତା କରୁଥାଏ। ଗୋଟେ ଷଣ୍ଢ ଆଉ କିଛି ଗାଈ ତାଙ୍କ ଘରକୁ ପ୍ରତିଦିନ ତାଙ୍କ ଦ୍ୱାର ପାଖକୁ ଆସନ୍ତି। ଆଉ ସେ ସ୍ତ୍ରୀ ଲୋକଟି ସବୁଦିନ ତାକୁ ସେମାନଙ୍କୁ ଖାଇବା ପାଇଁ ଦିଏ। ଆଉ ସେମାନେ ଖୁସି ଖୁସି ଖାଇକି ଯାଇଥାନ୍ତି। ତାଙ୍କ ପାଇଁ ସେ ଖାଇବା କିଣି ଆଣିକିରି ବି ରଖିଥାଏ, ଦାନା ଦେବା ପାଇଁ ରଖିଥାଏ ସବୁ। ଦିନେ ସ୍ୱାମୀଟି ସକାଳୁ ସକାଳୁ ଆସିକି ସେଇ ଷଣ୍ଢ ବାବା ଯେତେବେଳେ ଦାନା ସବୁ ଖାଉଛନ୍ତି, ସେତେବେଳେ ତାର ନିଶା ଏତେ ବଢ଼ି ଯାଇଥିଲା ଯେ ଷଣ୍ଢ ବାବାର ଗୋଡ଼କୁ ଗୋଟେ ନାତ ମାରିଦେଲା। ସ୍ତ୍ରୀଟି ଏହା ଦେଖି ଆଉ ସହିପାରିଲାନି। ନାତ ମାରିକିରି ସ୍ୱାମୀଟି ଯେତେବେଳେ ଘର ଭିତରକୁ ପଳେଇଗଲା, ସ୍ତ୍ରୀଟି ସେ ଷଣ୍ଢ ବାବାର ଗୋଡ଼ ତଳେ ପଡ଼ିଗଲା। ସେ ବିଚାରୀ ଏତେ ମନ ଦୁଃଖ କଲା ଯେ ଷଣ୍ଢ ବାବାଙ୍କୁ ବାରମ୍ବାର ସେ କ୍ଷମା ମାଗିଲା। ହେ ପ୍ରଭୁ, ତାଙ୍କୁ କ୍ଷମା କରିଦିଅ, ମୁଁ ତାଙ୍କ ପାଇଁ କ୍ଷମା ମାଗୁଛି, ତାଙ୍କୁ କ୍ଷମା କରିଦିଅ। ଏତିକିରେ ତାର ମନ ଶାନ୍ତ ହେଲାନି। ସେଇ ଷଣ୍ଢ ବାବାଙ୍କର ଖୁରାରେ ଗୋଟେ ଘା ହେଇଯାଇଥିଲା, ରକ୍ତ ବୋହୁଥିଲା ସେଥିରୁ। ସିଏ ସାଙ୍ଗେ ସାଙ୍ଗେ ପଶୁ ଡାକ୍ତରଙ୍କୁ ଫୋନ୍ କଲା ଯେ ଆପଣମାନେ ଟିକେ ଆସିକି ଷଣ୍ଢ ବାବାକୁ ଟିକେ ଡ୍ରେସିଂ କରିଦିଅନ୍ତୁ। ତାଙ୍କୁ 5-6 ହଜାର ଟଙ୍କା ଦେଲା ସେ ଲୋକମାନଙ୍କୁ। ଆଉ ସେ ଷଣ୍ଢ ବାବାର ଗୋଡ଼କୁ ସେ ପ୍ରତିଦିନ ଡ୍ରେସିଂ କରିକି ଭଲ କରିଦେଲା। ବୋଧହୁଏ ସେଇ ଯେଉଁ ସେ ପୁଣ୍ୟ କାମ କରିଥିଲା, ସେଇଥିପାଇଁ ତା ସ୍ୱାମୀଟି ଆଜି ବଞ୍ଚିଛି। ତାର 2 କିଡ଼ନୀ ଖରାପ ହେଇଯାଇଛି, ତଥାପି ସେ ବଞ୍ଚିଛି। ଡାଇଗ୍ନୋସିସ୍ ହେଉଛି। ଲୋକମାନେ ମଦ ପିଇଲେ ସବୁ ଭୁଲି ଯାଆନ୍ତି ପରା, କିଛି ଜାଣନ୍ତିନି, ସବୁ ଜାଣନ୍ତି ସେମାନେ। କେବେ ବି କୌଣସି ମଦୁଆ କିଛି ଭୁଲେ ନାହିଁ। ସେମାନେ ସମସ୍ତେ ସବୁ କଥା ଜାଣନ୍ତି, କିନ୍ତୁ ମଦ ନିଶାରେ ସେମାନେ ଦେଖେଇ ହୁଅନ୍ତି ଯେ ଦେଖ ମୋର ପାୱାର କେତେ, ମୋର ଶକ୍ତି କେତେ, ମୁଁ ଷଣ୍ଢ ବାବାକୁ ବି ନାତ ମାରିପାରେ। ଷଣ୍ଢ ବାବା ସେ ଝିଅର ସେବାରେ ବହୁତ ଖୁସି ଥିଲେ ବୋଲି ସେଦିନ ତାକୁ କିଛି କଲେ ନାହିଁ। ନହେଲେ କେହି ଷଣ୍ଢ ବାବାକୁ ନାତ ମାରିଦେଲେ ଷଣ୍ଢ ବାବା ଛାଡ଼ି ନଥାନ୍ତେ। ସେ ନିଶ୍ଚୟ ସେଇଠାରେ ହିଁ ତାକୁ ମାରିକି ପକାଇ ଦେଇଥାନ୍ତେ। ଆମେମାନେ ସମସ୍ତେ ମଣିଷ। କିଛି ପାପ କଲାବେଳେ ଆମେ କ'ଣ ପାଇଁ ଭୁଲି ଯାଉଛୁ ଯେ ପାପର କର୍ମଫଳ ଆମକୁ ଭୋଗ କରିବା ପାଇଁ ହେବ। ସବୁବେଳେ ଆମେ ଧ୍ୟାନ ରଖିବା ଉଚିତ ଯେ ମୁଁ ଏ କାମ କରିବା ଦ୍ୱାରା ମୋତେ କ'ଣ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ମୋତେ କ'ଣ ଦଣ୍ଡ ମିଳିବ, ଏ କଥା ଆମେ ସବୁବେଳେ ପ୍ରଥମେ ଚିନ୍ତା କରିବା ଉଚିତ। ଷଣ୍ଢ ବାବାକୁ ଆମେ ପୁରା ପୂଜା କରୁଛୁ, ତାକୁ ନାତ ମାରିବାଟା କେତେ ଯେ ଅପରାଧ। ସେ ଅପରାଧର ଦଣ୍ଡ ଆମକୁ କ'ଣ ମିଳିବ ସେଇଟା ଚିନ୍ତା କରିପାରିନଥିଲା ସେ। ମୋର ଆଜି ସମସ୍ତଙ୍କୁ ଅନୁରୋଧ, ଆମେ ଏଇ ଯେଉଁ ବୁଲା ଷଣ୍ଢମାନେ ସବୁ ବୁଲୁଛନ୍ତି, କେଉଁଠି ଖାଇବା ପାଇଁ ପାଉଛନ୍ତି, କେଉଁଠି ପାଉନାହାନ୍ତି। ଯଦି ଆମ ଘର ପାଖକୁ କେହି ଷଣ୍ଢ ଆସୁଛନ୍ତି, ହେଲେ ସେଇ ଷଣ୍ଢ ବାବାକୁ ଆମେ କିଛି ନହେଲେ ବି ଘରେ ଥିବା ଗୁଡ଼ ଟିକେ ଗୋଳେଇକି ପାଣି ଟିକେ ଦେବା, ବେସନ ଟିକେ ଗୋଳେଇକି ପାଣି ଟିକେ ଦେବା। କିଛି ବି ଖାଇବା ଜିନିଷ ଥିବ, ପରିବା ଚୋପା ହଉ କି କିଛି ବି ହଉ, ଆମେ ତାଙ୍କୁ ନିଶ୍ଚୟ ଖାଇବାକୁ ଦେବା। ହେଲେ
ଆମକୁ ଠାକୁରଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ରହୁଛି। ଆଜି ରହିବା ପୂର୍ବରୁ ଆଉ ଗୋଟେ ଛୋଟ କବିତାଟେ କହୁଛି। ରକ୍ତ ମାଂସ ହାଡ଼ରେ ଗଢ଼ା ଶରୀରର କିଛି ମୂଲ୍ୟ ନାହିଁ, ଯଦି ସେଥିରେ ଦୟା, ସ୍ନେହ, ପ୍ରେମରେ ଭରା ହୃଦୟଟେ ନାହିଁ। ରକ୍ତ ମାଂସ ହାଡ଼ରେ ଗଢ଼ା ଶରୀରର କିଛି ମୂଲ୍ୟ ନାହିଁ, ଯଦି ସେଥିରେ ଦୟା, ସ୍ନେହ, ପ୍ରେମରେ ଭରା ହୃଦୟଟେ ନାହିଁ। ଅନ୍ୟର ମନକୁ ବୁଝିପାରୁଥିବା ମନଟେ ନାହିଁ। ଅନ୍ୟର ଆଖି ଲୁହ ସଞ୍ଚରି ଆସୁଥିବା ଦୁଇଟି ଆଖି ନାହିଁ। ଧନ୍ୟବାଦ ଓ କୃତଜ୍ଞତା ଜଣାଉଥିବା ପାଟିଟେ ନାହିଁ। ସେଥିପାଇଁ ଆମେ ଦୟା, ସ୍ନେହ, ପ୍ରେମରେ ଭରା ହୃଦୟଟେ ହିଁ ରଖିବା। ରହୁଛି। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।